ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଗୋଟିଏ ଅନୁରୋଧ। ନମ୍ବର 1, ବଢ଼ିବ PM Awas Yojana ସହାୟତା ରାଶି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଏହି ଯୋଜନାରେ ଯେଉଁମାନେ ଘର ପାଇବେ, ସେମାନଙ୍କୁ 1,20,000 ଟଙ୍କା ବଦଳରେ 1,80,000 ଟଙ୍କା ମିଳିବ। ଏଥିପାଇଁ ଶୌଚାଳୟ ପାଇଁ 20,000 ଟଙ୍କା ଦିଆଯିବ। ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆସିବ ବୋଲି କହିଛନ୍ତି ଗ୍ରାମ୍ୟ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହରେ ପାଣି, ଶୌଚାଳୟ, ବିଜୁଳି ଭଳି ସମସ୍ତ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ନମ୍ବର 2, ବ୍ୟାଙ୍କଗୁଡ଼ିକୁ ଅଧିକ ଜମାରାଶି ସଂଗ୍ରହ କରିବାକୁ କହିଲେ ଅର୍ଥମନ୍ତ୍ରୀ। ସରକାରୀ ବ୍ୟାଙ୍କର ଜମାରାଶିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ଅର୍ଥ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛନ୍ତି। କିଛିଦିନ ତଳେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ବ୍ୟାଙ୍କଗୁଡ଼ିକୁ ଜମା ସମ୍ପର୍କରେ ସତର୍କ କରାଇଥିଲେ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ସେମାନଙ୍କୁ ସେହି କଥା ମନେ ପକାଇ ଦେଇଛନ୍ତି। ଲୋକମାନେ ଆଜିକାଲି ଘରେ ରଖୁଥିବା ସଞ୍ଚୟ ରାଶିର କିଛି ଅଂଶ ମ୍ୟୁଚୁଆଲ ଫଣ୍ଡ ଓ ପେନ୍ସନ୍ ଫଣ୍ଡରେ ନିବେଶ କରିଥିବାରୁ ବ୍ୟାଙ୍କରେ ପୂର୍ବ ଭଳି ଅଧିକ ଟଙ୍କା ଜମା କରୁନାହାନ୍ତି। ସରକାରୀ ବ୍ୟାଙ୍କ ପ୍ରଦର୍ଶନ ସମୀକ୍ଷା କରିବା ବେଳେ ଅଧିକ ଜମା ସଂଗ୍ରହ ଲାଗି ଅଭିଯାନ ଆରମ୍ଭ କରିବାକୁ ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ନମ୍ବର 3, ମଙ୍କିପକ୍ସ ଡର, ବନ୍ଦର ଓ ବିମାନ ବନ୍ଦରକୁ କେନ୍ଦ୍ରର ସତର୍କତା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପାକିସ୍ତାନ ଓ ବାଂଲାଦେଶ ସୀମାରେ ଥିବା ସବୁ ବିମାନ ବନ୍ଦର ଓ ବନ୍ଦର ଅଧିକାରୀମାନଙ୍କୁ ଆସୁଥିବା ଯାତ୍ରୀଙ୍କ ମଙ୍କିପକ୍ସ ଲକ୍ଷଣ ଦେଖାଯାଉଥିଲେ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ରିପୋର୍ଟ ଅନୁସାରେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦିଲ୍ଲୀର 3ଟି ହସ୍ପିଟାଲକୁ ମଙ୍କିପକ୍ସର ଯେକୌଣସି ରୋଗୀଙ୍କ ପୃଥକବାସ ପ୍ରବନ୍ଧନ ଚିକିତ୍ସା ନିମନ୍ତେ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରିଛନ୍ତି। ସେହିପରି ରାଜ୍ୟ ସରକାରମାନଙ୍କୁ ସେମାନଙ୍କ ଅଧିକାର କ୍ଷେତ୍ରରେ ଏପରି ନାମୀ ହସ୍ପିଟାଲକୁ ଚିହ୍ନଟ କରିବାକୁ କହିଛନ୍ତି। ନମ୍ବର 4, ପୁଣି ବଢ଼ିବ ଆଳୁ ଦର। ଉତ୍ତରପ୍ରଦେଶ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସୁନଥିବାରୁ ରାଜ୍ୟରେ ପୁଣି ଦେଖାଦେଇପାରେ ଆଳୁ ସଙ୍କଟ। ସେପଟେ ବିହାର ଓ ଛତିଶଗଡ଼ ଦେଇ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥିଲା, ତାହାକୁ ଦେବାକୁ ମନା କରିଦେଇଛନ୍ତି ପଶ୍ଚିମବଙ୍ଗ ବ୍ୟବସାୟୀ। ଏମିତି ହେଲେ ଆଗକୁ ଓଡ଼ିଶା ବଜାରରେ ଏହାର ବଡ଼ ପ୍ରଭାବ ପଡ଼ିବ। ବର୍ତ୍ତମାନ ରାଜ୍ୟରେ ଯେତିକି ଆଳୁ ମହଜୁଦ ଅଛି, ତାହା ଅତି କମ୍ରେ 2ରୁ 3 ଦିନ ଯିବ। ନମ୍ବର 5, 2 ଦିନ ପାଇଁ ପ୍ରବଳ ବର୍ଷା ନେଇ ଚେତାବନୀ। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ଆଜି 5ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 6, ପୋଲିସ ହାତରେ ଝିଅ ବିକ୍ରି ର୍ୟାକେଟ୍, 2 ନାବାଳିକା ଉଦ୍ଧାର, 6 ଗିରଫ। ପୋଲିସ ହାତରେ ଝିଅ ବିକ୍ରି ର୍ୟାକେଟ୍, 6 ଜଣଙ୍କୁ ବାନ୍ଧିଲା ସୁନ୍ଦରଗଡ଼ କୁତ୍ରା ପୋଲିସ। କୁତ୍ରା ଅଞ୍ଚଳରୁ ଗରିବ ଝିଅଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ରାଜସ୍ଥାନରେ ବିକ୍ରି କରାଯାଉଥିଲା। ଗତବର୍ଷ ଅକ୍ଟୋବରରେ କୁତ୍ରା ଅଞ୍ଚଳର ଜଣେ ଝିଅ ନିଖୋଜ ଥିବା ନେଇ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ପୋଲିସ ତନାଘନା ଜାରି ରଖିଥିବା ବେଳେ କିଛିଦିନ ତଳେ ପରିବାରକୁ ଏକ ଅଜଣା ନମ୍ବରରୁ ଆସିଥିଲା ଫୋନ୍ କଲ୍। ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ରାଜସ୍ଥାନ ଯାଇଥିଲେ। ସେଠାରୁ 2 ନାବାଳିକାଙ୍କୁ ଉଦ୍ଧାର କରିବା ସହ ର୍ୟାକେଟ୍ରେ ସମ୍ପୃକ୍ତ 2 ଜଣଙ୍କୁ ରାଜସ୍ଥାନରୁ ଗିରଫ କରିଥିଲା। ପରେ ରାଉରକେଲାରୁ ଆସି ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। ନମ୍ବର 7, ଆଜିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ। ଏହା ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ମୋଟ 19ଟି କାର୍ଯ୍ୟଦିବସ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଉଭୟ ବିରୋଧୀ ଓ ଶାସକ ପରସ୍ପରକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ପୋଲାଭରମ, ଭତ୍ତା, ରାଜ୍ୟପାଳ ପୁଅଙ୍କ ମାଡ଼ ପ୍ରସଙ୍ଗ, ଭୂତ ରାସନ କାର୍ଡ଼ ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଉଠିପାରେ। ଏହାସହ କେନ୍ଦ୍ରୀୟ ଅନୁଦାନ ଦେବାରେ ଟାଳଟୁଳ ନୀତି ଓ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ପ୍ରସଙ୍ଗ କରିବେ ବିରୋଧୀ। ଅନ୍ୟପଟେ ମୋହନ ସରକାରଙ୍କର 2 ମାସର ସଫଳତା ଓ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ବଖାଣିବ ଶାସକ ଦଳ। 21 ତାରିଖଠାରୁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ନମ୍ବର 8, ବିଜେପିର ସଦସ୍ୟତା ଅଭିଯାନ, ଓଡ଼ିଶାରେ 1 କୋଟି ଲୋକଙ୍କୁ ଯୋଡ଼ିବ ଦଳ। ରାଜ୍ୟରେ ବିଜେପି ଆରମ୍ଭ କରିବ ସଦସ୍ୟତା ଅଭିଯାନ ପ୍ରକ୍ରିୟା। ରାଜ୍ୟର ସମସ୍ତ ସାଂସଦ, ବିଧାୟକ, ପଦାଧିକାରୀ, ସବୁ ଜିଲ୍ଲା ସଭାପତି ଏବଂ ଜିଲ୍ଲା ସଦସ୍ୟତା କମିଟି ସଦସ୍ୟଙ୍କୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେବ ସ୍ୱତନ୍ତ୍ର କର୍ମଶାଳା। ଦଳର ବିଚାରଧାରାକୁ ଭଲ ପାଉଥିବା ଏବଂ ବିଜେପିକୁ ସମର୍ଥନ କରୁଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସଦସ୍ୟ କରାଯିବ। ନମ୍ବର 9, ଆସନ୍ତା ବର୍ଷ ହେବ କଲେଜ ଇଲେକ୍ସନ୍। 2025 ମସିହାରେ ହେବ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ସାଧାରଣତଃ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ହୋଇଥାଏ। ହେଲେ ରାଜ୍ୟରେ ନୂଆ ସରକାର ଆସିଲା ପରେ ଏଥର କଲେଜ ଇଲେକ୍ସନ୍ କରିବାକୁ ପର୍ଯ୍ୟାପ୍ତ ସମୟ ମିଳିନି। ଛାତ୍ର ସଂସଦ ନିର୍ବାଚନ ପାଇଁ ଏ ବର୍ଷ ପ୍ରଥମେ ସମସ୍ତ କଲେଜରେ ପ୍ରସ୍ତୁତି କରାଯିବ। ସେ କାମ ସରିଲେ ଆସନ୍ତା ବର୍ଷ ଭୋଟ ନିଶ୍ଚିତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ମୃତ ଡାକ୍ତରଙ୍କ ବାପା। କୋଲକାତାର ଆର୍ଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷୀୟା ଟ୍ରେନି ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ନ୍ୟାୟ ଦାବି କରୁଥିବା ଲୋକଙ୍କ ମୁହଁ ବନ୍ଦ କରିଦେବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦ୍ୟମ କରୁଥିବା ମୃତା ଡାକ୍ତରଙ୍କ ବାପା ଅଭିଯୋଗ କରିଛନ୍ତି। ନ୍ୟାୟ ଦାବି କରୁଥିବା ସାଧାରଣ ଲୋକଙ୍କୁ ଜେଲ୍ ପଠାଇବାକୁ ଉଦ୍ୟମ ହେଉଛି। ଝିଅର ମୃତ୍ୟୁ ପାଇଁ ସେ ସମ୍ପୂର୍ଣ୍ଣ ଚେଷ୍ଟ ମେଡିସିନ ବିଭାଗକୁ ଦାୟୀ କରିଛନ୍ତି। ଅପରାଧରେ ଉକ୍ତ ବିଭାଗର ଅନେକ ଜଣ ସମ୍ପୃକ୍ତ ଥିବା ମହିଳା ଡାକ୍ତରଙ୍କ ବାପା କହିଛନ୍ତି। ନମ୍ବର 11, ୟୁକ୍ରେନ ଗସ୍ତରେ ଯିବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ସପ୍ତାହରେ ୟୁକ୍ରେନ ଗସ୍ତ କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସୋମବାର ଏହା ସ୍ପଷ୍ଟ କରିଛି। ଏମ୍ଇଏ କହିଛି ଯେ ରୁଷ ସହ ଜାରି ଯୁଦ୍ଧ ଭିତରେ ଏହା ପିଏମ୍ ମୋଦିଙ୍କ ପ୍ରଥମ ୟୁକ୍ରେନ ଯାତ୍ରା। ଉଲ୍ଲେଖଯୋଗ୍ୟ ଯେ 1991ରେ ସୋଭିଏତ ସଂଘରୁ ୟୁକ୍ରେନ ସ୍ୱାଧୀନ ହେବା ପରେ ଏହା କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ କିଭ୍ ଯାତ୍ରା ହେବ। ଅନ୍ୟପଟେ ସୂତ୍ର ଅନୁସାରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଭାରତ ସିଧା ମଧ୍ୟସ୍ଥତା କରିବ ନାହିଁ। ନମ୍ବର 12, 188 ହିନ୍ଦୁ ପ୍ରବାସୀଙ୍କୁ ନାଗରିକତା ପ୍ରମାଣପତ୍ର ବାଣ୍ଟିଲେ ଅମିତ ଶାହା। ନାଗରିକତା ସଂଶୋଧନ ଆଇନ ସିଏଏ ନାଗରିକତା ଅଧିକାର କ୍ଷୁଣ୍ଣ କରେ ନାହିଁ, ବରଂ ଏହା ଯୋଗ୍ୟ ହିତାଧିକାରୀଙ୍କୁ ନାଗରିକତା ପ୍ରଦାନ କରିଥାଏ। ରବିବାର ଗୁଜୁରାଟର ଅହମ୍ମଦାବାଦଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 188 ଜଣ ପ୍ରବାସୀଙ୍କୁ ନାଗରିକତା ପ୍ରମାଣପତ୍ର ପ୍ରଦାନ କରିବା ଅବସରରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରି ଅମିତ ଶାହା ଏପରି କହିଛନ୍ତି। ନମ୍ବର 13, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ 29 ଯାଏ ଆଶ୍ୱସ୍ତି। ମୁଦା ଜମି ଆବଣ୍ଟନ ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତାଙ୍କ ବିରୋଧରେ ଅଗଷ୍ଟ 29 ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଟ୍ରାଏଲ କୋର୍ଟକୁ କର୍ଣ୍ଣାଟକ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିଦ୍ଧରମୈୟାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କର୍ଣ୍ଣାଟକ ରାଜ୍ୟପାଳ ଶନିବାର ଅନୁମତି ଦେଇଥିଲେ। ଏହା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଷ୍ପତ୍ତି ରାଜନୀତି ପ୍ରତିଶୋଧମୂଳକ ବୋଲି କହିଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସେପଟେ କଂଗ୍ରେସ ବିଜେପିର ଷଡ଼ଯନ୍ତ୍ର କହି ଆଜି ଜୋରଦାର ପ୍ରଦର୍ଶନ କରିଛି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଧାନସଭାରେ ଧାରଣା ଦେଇଛି ବିଜେପି। ନମ୍ବର 14, ଏଣିକି ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟ କାରଣରୁ କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ନୂଆ ଯୋଜନା ଅନ୍ତ୍ୟୋଦୟ ଯୋଜନାରେ ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ବାତ୍ୟା, ବନ୍ୟା କି ହାତୀ ଘର ନଷ୍ଟ କଲେ କିମ୍ବା କୌଣସି କାରଣରୁ ଘର ପୋଡ଼ିଲେ ସେହିସବୁ କ୍ଷତିଗ୍ରସ୍ତଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦିଆଯିବ। ନମ୍ବର 15, ଉତ୍ତର ଆମେରିକାରେ ସ୍ଥାପନ ହେଲା 90 ଫୁଟର ବିଶାଳ ହନୁମାନ ମୂର୍ତ୍ତି। ଆମେରିକାର ଟେକ୍ସାସ ରାଜ୍ୟର ହ୍ୟୁଷ୍ଟନଠାରେ 90 ଫୁଟ ଉଚ୍ଚତାର ଶ୍ରୀ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇଛି। ଏହାକୁ ଷ୍ଟାଚ୍ୟୁ ଅଫ୍ ୟୁନିୟନ ନାମରେ ନାମିତ କରାଯାଇଛି। ଉତ୍ତର ଆମେରିକାର ଏହା ସର୍ବବୃହତ୍ ମୂର୍ତ୍ତି।